ଦେଖନ୍ତୁ ରତ୍ନ ଭଣ୍ଡାର ଖୋଲିବା ଏବଂ ରତ୍ନ ଭଣ୍ଡାର ମରାମତି ହେବା ଏ ବିଷୟ ଦୀର୍ଘ ଦିନ 2018 April 4 ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଖୋଲିବା ପାଇଁ ଜଗନ୍ନାଥ ଟେମ୍ପୁଲ ପ୍ରଶାସନ ଏବଂ ESIର ଅଧିକାରୀବୃନ୍ଦ ଯାଇଥିଲେ କିନ୍ତୁ ସେ ଖୋଲିପାରିଲେ ନାହିଁ, ଚାବି ମିଳିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଚାବି ମିଳିଲା କିନ୍ତୁ ଡୁପ୍ଲିକେଟ୍ ଚାବି, ଏବଂ ସେହିଦିନଠାରୁ ଅଗଣିତ ଜଗନ୍ନାଥ ଭକ୍ତମାନଙ୍କର ମନ ଭିତରେ ଏକ ଶଙ୍କା ସୃଷ୍ଟି ହୋଇଛି ଏବଂ ସରକାର ସେ ଶଙ୍କାକୁ ଆହୁରି ଦୃଢ଼ୀଭୂତ କରାଉଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଯତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ କମିଟି ଗଠନ ହେବା କଥା, ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସେ ଦିଗରେ ମଧ୍ୟ ସରକାରଙ୍କୁ ସୁପାରିଶ କରିସାରିଛି। August 4 ହାଇକୋର୍ଟ ମଧ୍ୟ 60 ଭିତରେ କମିଟି ଗଠନ କରିବା ପାଇଁ କହିଛି। ସରକାର ଅହେତୁକ ନିରବତା ଅବଲମ୍ବନ କରିଛନ୍ତି ଏବଂ ପରିକ୍ରମା ଶୀଘ୍ର ଖୋଲିବା କଥା। ଗଜପତି ହେଉଛନ୍ତି ଓଡ଼ିଶା ଜନମାନସର ଗୋଟିଏ ଆସ୍ଥାର ପ୍ରତୀକ ଏବଂ ଜଗନ୍ନାଥଙ୍କର ଆଦ୍ୟ ଦେବତା, କିନ୍ତୁ ଗତ କିଛି ଦିନ ତଳେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଥିଲା ସେଥିରେ ଗଜପତି ପରିକ୍ରମା ସରିବ, ପାର୍କିଂ ବିଷୟରେ ସ୍କୁଟର ଗାଡ଼ି କେଉଁଠି ପାର୍କିଂ ରହିବ, ପୁରୀ ସହରକୁ ସୁନ୍ଦର କରାଯିବା, ଏସବୁ କଥା ଉପରେ ଗୁରୁତ୍ୱ ଦେଲେ। କିନ୍ତୁ ଯେଉଁ ସୁପାରିଶ କରାଯାଇଛି ସରକାରକୁ ଶ୍ରୀମନ୍ଦିର ପରିଚାଳନା ସମିତି, ସେ ଦିଗରେ ନିରବତା ମଧ୍ୟ ଅବଲମ୍ବନ କଲେ। ଏହା କେଉଁଠି ନା କେଉଁଠି ଅଗଣିତ ଜଗନ୍ନାଥ ଭକ୍ତମାନଙ୍କର ମନ ଭିତରେ ଇଏ ସଂଶୟ ସୃଷ୍ଟି ହେଉଛି। 45 ତଳେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ତା'ର ଇନଭେଣ୍ଟରୀ ତିଆରି ହୋଇଥିଲା। ସୋ ଇନଭେଣ୍ଟରୀ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ ନା? ଯେଉଁଭଳି ଭାବରେ ଜଗନ୍ନାଥଙ୍କ ମନ ଭିତରେ ସଂଶୟ ସୃଷ୍ଟି ହୋଇଛି ଯେ ରତ୍ନଭଣ୍ଡାର ରତ୍ନ ଲୁଟ୍ ହୋଇଯାଇଛି, ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ସ୍ପର୍ଶକାତର ବିଷୟ। ଭକ୍ତମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ମୋର ନିବେଦନ କଂଗ୍ରେସ ବନ୍ଧୁମାନଙ୍କ ନିଶ୍ଚିତ ରୂପେ ଏ କଥାକୁ ଜନମାନସକୁ ଆଣିଛନ୍ତି। କିନ୍ତୁ ମୋର ପ୍ରଶ୍ନ, ସରକାର କାହିଁକି ନିରବତା ଅବଲମ୍ବନ କରୁଛନ୍ତି? କେବେ ତା'ର କମିଟି କାହିଁ ଗଠନ କରୁନାହାନ୍ତି? ତା'ର ପ୍ରକ୍ରିୟା କାହିଁ ଆରମ୍ଭ କରୁନାହାନ୍ତି? ଏ ହେଉଛି ମୌଳିକ ପ୍ରଶ୍ନ। ମୋର ନିବେଦନ ଜଗନ୍ନାଥଙ୍କ ଅଗଣିତ ଭକ୍ତମାନଙ୍କ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଶୀଘ୍ର ସେ କମିଟି ଗଠନ କରିକି ଏ ପ୍ରକ୍ରିୟା ଆରମ୍ଭ କରେ। ତା'ର ଏ ବିଷୟକୁ ନେଇଛି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିକୁ ମଧ୍ୟ ଦାବିପତ୍ର ଦେଇଥିଲେ, ଆଜି ଜନତାଙ୍କ ପାଖକୁ ଯାଇଛନ୍ତି। ଏଥିରେ ନିଶ୍ଚିତ ରୂପେ ଏ କଥା ଜନତାଙ୍କ ପାଖକୁ ଆଣିଛନ୍ତି। କଂଗ୍ରେସର ହୃଦ୍ବୋଧ ହୋଇଛି ଯେ ଇଏ ହେଉଛି ଓଡ଼ିଶାର ବିଷୟ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଅଗଣିତ ଭକ୍ତମାନଙ୍କର ବିଷୟ। ଆମେ ମଧ୍ୟ ଆଗରୁ କହିଛୁ ଯେ ଯାହା ପାଇଁ ଭଗବାନ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଭଗବାନ ବସିଛନ୍ତି ମନ୍ଦିର, ସେ ମନ୍ଦିର ଭିତରେ। ଆଉ ଯଦି ଭକ୍ତମାନେ ଏଭଳି କଷ୍ଟ ଭୋଗିବେ ଦର୍ଶନ ଟିକେ କରିବା ପାଇଁ, ଜଗନ୍ନାଥଙ୍କ ସହ ଆଖିକୁ ଆଖି ମିଳେଇବା ପାଇଁ ଯଦି ଏଭଳି କଷ୍ଟ ଭୋଗିବେ, ତାହେଲେ ସରକାର ଏ ଯେଉଁ କାହା ପାଇଁ ପରିକ୍ରମା କଥା କହୁଛନ୍ତି? ତ କଂଗ୍ରେସ ବନ୍ଧୁମାନେ ନିଶ୍ଚିତ ରୂପେ ଜନଜାଗରଣ ସୃଷ୍ଟି କରୁଛନ୍ତି, ସରକାରଙ୍କ ଚାପ ସୃଷ୍ଟି ହେବ। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ବିଷୟରେ ବହୁ ଆଗରୁ ଏ ବିଷୟକୁ ଜନତାଙ୍କ ପାଖକୁ ଆଣିଛି। ନିଶ୍ଚିତ ରୂପେ ମୁଁ ଭାବୁଛି ସରକାରଙ୍କର ଚୈତନ୍ୟ ଉଦୟ ହେବ, ଶୀଘ୍ର ଚାରିଦ୍ୱାର ଖୋଲିକି ଜଗନ୍ନାଥ ଯେଉଁ ଦର୍ଶନ କରୁଥିବା ଦର୍ଶନାର୍ଥୀମାନଙ୍କୁ ସୁଯୋଗ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅତି ଶୀଘ୍ର ପ୍ରଦାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।